ଆଜିର ଦିନରେ ଓଡ଼ିଆ ସ୍ଥାପତ୍ୟ ଇତିହାସରେ ଉଇଁ ଆସିଥିଲା ଦୁଃଖର କଳା ବହୁତ। ପଦ୍ମଶ୍ରୀ ତଥା ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର କରୋନାରେ ଆଖି ବୁଜିଥିଲେ। ଖାଲି ରଘୁନାଥ ନୁହେଁ, ତାଙ୍କର ଦୁଇ ପୁଅଙ୍କୁ ଛଡ଼େଇ ନେଇଥିଲା କରୋନା। ରଘୁନାଥଙ୍କ ମୃତ୍ୟୁକୁ ଆଜି 2 ବର୍ଷ ପୂରିଛି। ପଥରକୁ ଜୀବନ୍ତ କରି କଥା କୁହାଇ ପାରୁଥିବା ମଣିଷ ଆଜକୁ ଠିକ୍ 2 ବର୍ଷ ତଳେ ଦୁନିଆ ଛାଡ଼ିଥିଲେ, ଯେଉଁଥିପାଇଁ ଆଜି ବି ତାଙ୍କୁ ଓଡ଼ିଶା ଛୁରୁଛି। ସ୍ରଷ୍ଟା ନାହିଁ ହେଲେ ସୃଷ୍ଟି ଅଛି, ଆଉ ସେହି ନିର୍ଜୀବ ସୃଷ୍ଟି ଆଜି ବି ବଖାଣୁଛି ସ୍ରଷ୍ଟାର ମହାନତା। ଦ୍ୱିତୀୟ କୋଣାର୍କର ସ୍ୱପ୍ନ ସିନା ତାଙ୍କର ଅଧୁରା ରହିଗଲା, ହେଲେ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କ ଦ୍ୱାରା ନିର୍ମିତ ସ୍ଥାପତ୍ୟ ହିଁ ପ୍ରମାଣ ଦେଉଛି ତାଙ୍କ ମହାନତାର। ସଗର୍ବେ ଦଣ୍ଡାୟମାନ ହୋଇ ସେଗୁଡ଼ିକ ରଘୁନାଥଙ୍କ ଯଶକୀର୍ତ୍ତି ଗାନ କରୁଛନ୍ତି। ରାଜଧାନୀର ଛାତି ଉପରେ ସଗର୍ବେ ଛିଡ଼ା ହୋଇଥିବା କୋଣାର୍କ ଘୋଡ଼ା କେବଳ ଓଡ଼ିଶା ବୀରତ୍ୱର ଗାଥା ବଖାଣେନି, ବରଂ ଏହାର ଶିଳ୍ପୀ ରଘୁନାଥ ମହାପାତ୍ର କେତେ ମହାନ୍ ଥିଲେ ତାର ବି କଥା କୁହେ। କେବଳ ସେତିକି ନୁହେଁ, କଟକ ବାରବାଟୀ ଷ୍ଟାଡିୟମରେ 12 ଫୁଟର କୋଣାର୍କ ଘୋଡ଼ା, ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 16 କୋଣାର୍କ ଚକ୍ର, ଭାରତୀୟ ସଂସଦରେ ସ୍ଥାପିତ 5 ଫୁଟ ଉଚ୍ଚତା ବିଶିଷ୍ଟ ସୂର୍ଯ୍ୟନାରାୟଣ ମୂର୍ତ୍ତି, ଗଞ୍ଜାମର ନୂତନ ତାରାତାରିଣୀ ମନ୍ଦିର, ଏଭଳି ହଜାର ହଜାର ଅନବଦ୍ୟ ସୃଷ୍ଟି ଆଜି ମୁକ୍ତକଣ୍ଠରେ ଉଦ୍ଘୋଷଣ କରୁଛନ୍ତି ସେହି ଶିଳ୍ପୀର କୀର୍ତ୍ତିରାଜିକୁ। ଏଭଳି ମହାନ ଆତ୍ମାଙ୍କୁ ତାଙ୍କ ଶ୍ରାଦ୍ଧ ଦିବସରେ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଶତ ଶତ ନମନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।